ଦେଖିବା ଇ ବଛର ଆର୍ ସେ ବଛର ଇ ବଛର ମହାନ ମସିକି କଥାଟେ କହିଲ ଇ ବଛର ପରେ ଯେତ୍କି ବେଲେ ଶୀତ କର ମୁଁ ସ୍ୱେଲତା ପରେ ଉହୁଲେ ନେଇ ଯାଇବ ତମେ ମାନେ ଭକୁଆ ଆଇ ତୁମକୁ ଶୀତ କରୁ ଯିବୁ ଆମକୁ ଦେଖ ମୁଁ ନା ଶୀତ ନ କରବାର କାଁ କରି ଡୁଡ଼ି ଉଡ଼ିଯୁ ସେ ନେବ ତୋତେ କି ପଛରା ଉଠବାକୁ ମନା କଲା କାମ କି ତୋ ସାଧୁଘର ମନା କରିଥିଲି ଯେ ଗାଧଲା ବେଲେ ଟିକେ ଜନଉ ତୁ ବାବୁ ବିଲକୁଲ ନାଇଁ ଗାଧଲେ ତ ଜନା ପଡ଼ବା କେବୁ ନୁହେଁ ଗାଧୁଛି ମୋର ଅନୁମାନ ସୋମବାର ଛାଡ଼ି କରି ତାର ଆରେ ସୋମବାର ଛାଡ଼ି କରି ପିନ୍ହାନି କରି ଯିବା ବୋଲି ତିନି ତୁମକୁ କହିଥିଲି ପରେ ହୋ କାଲ ଘରକେ ଆଇଲି ଯେ ତମେ ନେଇଥିଲେ ମୋର ଭାଙ୍ଗି କହିଲି ମୋର ଭାଙ୍ଗି ତୁମକୁ ନା କହେ ମତେ କହୁଛ ମାମୁଁ ଏଇଟା ତୁମେ ନା ତୁମକୁ ନ କହିବାର ଗାଁ ବାଲା କହିବି ମୁଁ କ୍ୟାଁ ହୋ ବୈରାସର ପିନ୍ହାନି କରି ଯିବା ପରେ ହୋ ଓହୋ ହଁ ତମେ ନୁ ଆସିକି ବୋଇଛ ତୁମ ପରି ହେ ନୁହେଁ ଗାଧବା ଇଲି ଲାଗୁଛି ନୁହେଁ ଗାଧବାର ତାହେଲେ ମାମୁଁ ନୁହେଁ ଗାଧ ଗାଧବ ଆଇବ ଯିବ କେତେବେଳେ କି ଯିମା ହୋ ସାଙ୍ଗେ ସାଙ୍ଗେ ଗାଧି କରି ଯାଉଛ ମାମୁଁ ଜଲ୍ଦି ଜଲ୍ଦି ଯିବାଟା ଯିବି ତମର ବେଳେ ଆମେ ଏନ୍ତା କରୁ କେନ୍ତା କରୁ ଜାତ କରିବ ବାବୁ ତମେ ଜାଣିବାର କଥା ବୁଝିବାର କଥା ଜାତ ପିନ୍ଧାନି କି ନାଇଁ ଗଲେ ନା ଚଲେ ବାକି କାହିଁକି ମୋର ମାମୁଁ ମୋ ସା ଭାଇ ଦୈନ ଧରି ଜାତି ନ ତମେ କାମ କରୁଛ ଖାଅ ଆମେ ତମର ବେଳେ ଏନ୍ତା ସବୁ ସିଧା ହେଇ ସେ ଯାଉଛ ବୁଆ ଦେଖ ଆସ ଏକା ଫେଲ୍ ନା କର ଗାଡ଼ି ସେ ରେଡ଼ି ତମର ଅଟକା ଆମେ ରହିଲୁ ସିଧା ହେଇ ସେ ହେଲା ଗାଡ଼ି ଲାଗନା ନ ଯିମା କାଇଁ ଯିବ ହବ କେନ୍ତା କରି ଯିମା ଆମେ ସେ ଜାତିର ଲୋକ ଆଇଲେ କାନ ଆମେ ଯିମା ବୋଲେ ଆମେ ସବୁ ବାହାରି ଥାଉ ସେ ଜାତିର ଲୋକଟା ଆସୁ ତୁଇ ବି ଗାଧିକିରି ଆଇଛୁ ଗାଈ ମାନେ ନେଲି ଭାଲବ ସିଧବା ସା ଯିବୁ ହବ ଦିନକ ତିନି ଥର ଚାରି ଥର ଲେଖା ଗାଧୁଛେ ମୁଇଁ ଥରେ ଗାଧଲାଟା ଦେଖିଛି ଯେ କହୁଛି ତିନି ଥର ଚାରି ଥର ଗାଧୁଛୁ ହବ ଏଇ ଗଲା କାର୍ତ୍ତିକ ପୁନି ଦିନ ମୁଇଁ ଗାଧି ସାରିଲି ପଛେ କାର୍ତ୍ତିକ ପୁନି ହେଲା ବୁଝୁଛୁ ବେଲେ ତୁ ରାତି ଗାଧିଛୁ ହଁ ରାତି ଦୁଇ ଥର ଦିନେ ଦୁଇ ଥର ଇହାଦେ ପାଇଁ ଗାଧି କରି ଆଇଛୁ ଦେଖ ତ ସଦନେ କରବା ଆନ ହାତ ଦେଖା ତ ହାତ ଦେଖା ହାତ ଦେଖା
गादी करी पले ना आता गामो खेलुआ डाबो नै जदि आबा बने नै गे आमे खाडी करी पला माता आगे तो खेलुआ डाबो सुमंत खेलुआ जा चार तो टाके बने नबो ना आबा ना ना से सुमंत ना आबा बो जोंगो छाडी करी पला मा जों गाडी वाला टाके दिबा गे हमर लगन पले यौ जे परबो ए हे बु हे प्रभु हे भगवान इते ठंडा इते चै हे भगवान इटा जदी इटा जदी खराब असे एंता लागतो ता बेले लोग सब इनके ते अमेरिका नु रूस नु जापान नु है हे प्रभु भगवान हे प्रभु अंतर जामी कितने चै गुरु जी रे बुआ तुमर लीला खलागे जुहार भगवान प्रभु हो देख तो वो कहते हुए लाला ना कहा बात है कितने भाव लोगों ने जना गुलाम ना इन्हें कहा देना हो हे भगवान प्रभु हे बाबू जहाँ भी हुआ सोपोन है नहीं लगा जी तुम्हें किसी तरह